এই ଦୁନିଆରେ ଯେକୌଣସି ଜିନିଷରେ ବିଶ୍ୱାସ କରିବାକୁ ହେଲେ ପ୍ରମାଣ ଦେବାକୁ ପଡ଼େ। ଆଉ ପ୍ରମାଣ ନଦେଲେ ତାହା ବିଶ୍ୱାସଯୋଗ୍ୟ ନୁହେଁ ବୋଲି ମାନାଯାଏ। ସେମିତି ହିଁ ଭଲ ପାଇବାରେ ମଧ୍ୟ ବିଶ୍ୱାସ କରିବାକୁ ହେଲେ ପ୍ରମାଣ ଦେବାକୁ ପଡ଼େ ଯେ ଆମେ ତାଙ୍କୁ କେତେ ଭଲ ପାଉ। ମୋର ମଧ୍ୟ ତା ପ୍ରତି କିଛି ଏମିତି ହିଁ ବହୁତ ସାରା ଭଲ ପାଇବା ରହିଛି, କିନ୍ତୁ ମୋ ପାଖରେ ସେମିତି କୌଣସି ପ୍ରମାଣ ନାହିଁ ତାକୁ ଦେବା ପାଇଁ। କାହିଁକି ନା ଏ ପିଢ଼ିର ସେ ସବୁ ପ୍ରମାଣକୁ ମୁଁ ମିଛ ଭାବେ, ଯେଉଁ ସବୁର ସାହାରା ନେଇ ଜଣକୁ ନିଜର କରାଯାଏ, ପୁଣି କିଛି ସମୟ ପରେ ତାକୁ ନିଜଠୁ ଦୂରେଇ ଦିଆଯାଏ। ହୃଦୟକୁ ଖେଳନା ଭାବି ଭାଙ୍ଗି ଦିଆଯାଏ। ମିଛ ପ୍ରଶଂସାଠୁ ନେଇ ମିଛ ବିଶ୍ୱାସ ପର୍ଯ୍ୟନ୍ତ ସେ ସବୁକୁ ମୁଁ ଛଳନା ମାନେ। କାରଣ ବାସ୍ତବରେ ଯାହା ଘଟୁଛି ତାହା ହିଁ ଆଜି ମୁଁ କହୁଛି। ଆଉ ଏସବୁଟି ବିପରୀତରେ ମୁଁ ତାକୁ ଭଲ ପାଏ। ମନକୁ ସଫା ରଖି, ବିଚାରକୁ ଶୁଦ୍ଧ ରଖି, ହୃଦୟରୁ ମୁଁ ତାକୁ ଚାହେଁ। ହେଲେ ସେହି ବା କ'ଣ ବୁଝିବ ମୋ ମନ କଥା? ସେ ତ ଆଉ କାହାର ରାଜକୁମାରୀ, ମୁଁ ବା କ'ଣ ତା ସାମ୍ନାରେ? ନିହାତି ତା ରାଜକୁମାର କୋଟିଏରେ ଗୋଟିଏ ଥିବ। ମୋ ପାଖରେ ଅର୍ଥ ନାହିଁ କି ସ୍ୱାର୍ଥ ନାହିଁ, ତଥାପି ମୁଁ ତାକୁ ଚାହିଁଛି। ନିଜଠୁ ଅଧିକା ମନେ ମନେ ତାକୁ ଭଲ ପାଇଛି। ସେ ଯାହାର ବି ରାଜକୁମାରୀ ହେଉନା କାହିଁକି, କିନ୍ତୁ ସେ ମୋ ହୃଦୟର ରାଜକୁମାରୀ କାଲି ବି ଥିଲା, ଆଜି ବି ଅଛି, ଆଉ ସବୁବେଳେ ରହି। ମୁଁ ତାକୁ କହିଥିଲି ତମ ପାଇଁ ମୋ ଅପେକ୍ଷା ହିଁ ତମ ପ୍ରତି ମୋ ଭଲ ପାଇବାର ପରିଚୟ ଦେବ। ୟା ଛଡ଼ା ମୋ ପାଖରେ ଆଉ କୌଣସି ପ୍ରମାଣ ନାହିଁ ତାକୁ ଦେବା ପାଇଁ। ସମୟକୁ ସାକ୍ଷୀ ରଖି, ଅପେକ୍ଷାକୁ ପ୍ରମାଣ କରି ଆଜି ବି ଅନେଇ ବସିଛି ତାକୁ।